ବର୍ତ୍ତମାନ ଇଣ୍ଟରଭାଲ ହେଲା, ଇଣ୍ଟରଭାଲ ଯାଏଁ ଷ୍ଟୋରି ଭଲ ଅଛି, ସ୍ଲୋ ଆଣ୍ଡ ଷ୍ଟେଡିଲି ଆଗକୁ ଯାଇଛି। ତାପରେ ବିଜେପି ମୋଦି କଡ଼କ ଲାଗୁଛି, ଚିତ୍ତରଞ୍ଜନ ସାର୍ ତ୍ରିପାଠୀ, ଚିତ୍ତରଞ୍ଜନ ତ୍ରିପାଠୀ ସାଙ୍ଗରେ ଏବେ ବର୍ତ୍ତମାନ ଏଣ୍ଟ୍ରି ହେଇସାରିଛି। ଆଉ ତାପରେ ଭଲ ଲାଗୁଛି କାହାଣୀଟା ଦେଖିବାକୁ, ଆଣ୍ଡ କାଇଣ୍ଡ ଅଫ୍ ଫ୍ଲୋଟା ଯେଉଁ ଭଲ ଭାବେ ମେଣ୍ଟେନ୍ କରିଛନ୍ତି ଦେଖିବାକୁ ମିଳୁଛି। ଅନୁଭବ ଭାଇଙ୍କ ବର୍ତ୍ତମାନ ସମୟରେ ଏଣ୍ଟ୍ରି ହେଇନି, ଦେବାନନ୍ଦ ଭାଇଙ୍କୁ ଭଲ ଆକ୍ଟିଂ ଦେଖିବାକୁ ମିଳିଲା, ସୁପ୍ରିୟାଙ୍କର ବି ଭଲ ଆକ୍ଟିଂ ଦେଖିବାକୁ ମିଳିଲା, ଆଣ୍ଡ ଷ୍ଟୋରି ବିଲ୍ଡ ଅପ୍ ବର୍ତ୍ତମାନ ସମୟରେ ଚାଲିଛି। ଦେଖିବା ସେକେଣ୍ଡ ହାଫ୍ କେମିତି ହେଉଛି, ଫାର୍ଷ୍ଟ ହାଫ୍ଟା ପୁରା ନର୍ମାଲ ଥିଲା, କ'ଣ କ'ଣ ଚାଲିଛି ସେଇଟା ଦେଖିଛନ୍ତି। ଆଉ ବର୍ତ୍ତମାନ ନିୟର ଭାଇ ଅଛନ୍ତି, ନିୟର ଭାଇ କେମିତି ଲାଗିଲା ଭାଇ ଜଲ୍ଦି କହିବ? ମୋତେ ତ ଠିକ୍ ଠାକ୍ ଲାଗିଲା, ମାନେ ଦୁଇ ତିନିଟା ସିନ୍ ଅଛି ଯେଉଁଟାକି ପୁରା ଗୁଜବମ୍ପସ୍ ତ ଦେଇଛି, ବହୁତ ବହୁତ ବଢ଼ିଆ ସେ ଗୁଜବମ୍ପସ୍ ଦେଇଛି। ବଟ୍ ଟିକେ ଟିକେ ମାନେ ସିନେମାଟୋଗ୍ରାଫି ଟିକେ ଲାଗୁଛି ମାନେ ଲାଇଟ୍ ଫାଇଟ୍ ଟିକେ ବେଶୀ ୟୁଜ୍ କରିଛନ୍ତି, ମାନେ ନେଚୁରାଲ ଟିକେ ଦେଖେଇ ପାରିନାହାନ୍ତି, ତ ସେଇଟା ଖାଲି ଗୋଟେ ଡିସାପଏଣ୍ଟ। ବାକି ମାନେ ଗୋଟେ ଦିନଟା ସିନ୍ ତ ପୁରା ଗୁଜବମ୍ପସ୍ ଦେବ, ମୋତେ ତ ପୁରା ଗୁଜବମ୍ପସ୍ ଆସିଛି। ଆଉ ଇଣ୍ଟରଭାଲରେ ସବୁଠୁ ବଡ଼ ଜିନିଷ ହେଲା ପ୍ରଥମ ମଧ୍ୟାନ୍ତର, ତ ସେଇଟା ଗୋଟେ ମାନେ ଲାଗୁଛି ୟୁନିକ୍ କ'ଣ ଗୋଟେ ତ ହବ। ଦ୍ୱିତୀୟ ମଧ୍ୟାନ୍ତର କେମିତି କ'ଣ ଲାଗିଲା ଫାର୍ଷ୍ଟ ହାଫ୍? ଇଣ୍ଟରଭାଲ ଯାଏଁ ଭଲ ଲାଗିଲା, ମାନେ ଏକ୍ସପେକ୍ଟ କରୁଛି ଆଉ ଟିକେ ଷ୍ଟୋରି ଆଗକୁ ବଢ଼ିବ। ମର୍ଡର ହେଉଛି ଚାଲିଛି, ମର୍ଡର ଦେଖାଯାଉ କ'ଣ କେମିତି ତାର କ'ଣ ବାହାରୁଛି। ଆଉ ମୋ ଭାଇଙ୍କ ଏଣ୍ଟ୍ରି କେତେବେଳେ ହେଉଛି, ପ୍ରଥମ ମଧ୍ୟାନ୍ତର ହେଇଛି, କାରଣ ବୋଧେ ପାର୍ଟ ଟୁ ଦୁଇଟା ପାର୍ଟରେ ଆସିବ, ପ୍ରଥମ ମଧ୍ୟାନ୍ତର ଆଉ ପାର୍ଟ ଟୁରେ ସେକେଣ୍ଡ ମଧ୍ୟାନ୍ତର। ସେକେଣ୍ଡ ମଧ୍ୟାନ୍ତର କି ନା ନା, ଏଇଟାର କ୍ଲାଇମାକ୍ସ ସେକେଣ୍ଡ ମଧ୍ୟାନ୍ତର, ସେମିତି କିଛି ଗୋଟେ କରିବା ପ୍ଲାନିଂ ଅଛି। ତ ବର୍ତ୍ତମାନ ଆମେ ଯିବା ଟଏଲେଟ୍, ଯିବା ତାପରେ ଦେଖିବା ସେକେଣ୍ଡ ହାଫ୍। ବାଏ।